ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ଛତୁ ଭଜା। ସେଥିପାଇଁ ମୁଁ ଏଠାରେ କିଛି କୁଟା ଛତୁ, ଆଳୁ ଓ ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଢ଼େଇକୁ ଗରମ କରିନେବା। ତାପରେ ଏଥିରେ ସୋରିଷ ତେଲ ପକାଇବା। ତାପରେ ସୋରିଷ ତେଲ ଗରମ ହେଇସାରିଲା ପରେ ଜିରାକୁ ପକାଇଦେବା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଆମେ କଟା ହୋଇ ରଖାଯାଇଥିବା ପିଆଜ ତକକୁ ପକାଇଦେବା। ପିଆଜକୁ ଭଲ ଭାବରେ ଗୋଳେଇ ଦେବା। ପିଆଜ ହାଲକା ଲାଇଟ୍ ବ୍ରାଉନ୍ ହେଇଗଲେ ସେଥିରେ ଆମେ ଆଳୁ ପକାଇଦେବା ଏବଂ ଆଳୁ ସହିତ ଆମେ କଟା ହୋଇ ରଖାଯାଇଥିବା କୁଟା ଛତୁକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ ବଟମ୍ ଛତୁ ଓ ଅନ୍ୟାନ୍ୟ ଛତୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ କୁଟା ଛତୁ ନେଇଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେବା। ଏହାପରେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା ଏବଂ ଭଲ ଭାବରେ ଗୋଳାଇ ଦେବା, ଯାହାଫଳରେ ଆଳୁ ଓ ଛତୁ ଭଲ ଭାବରେ ମିଶିଯିବେ ଲୁଣ ଓ ହଳଦୀ ସହିତ। ତାପରେ ଏହାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ରଖିଦେବା, ଯାହାଫଳରେ ଏହା ଜଲ୍ଦି ସିଝିଯିବ। ଏବେ ଆଳୁ ଓ ଛତୁ ଅଳ୍ପ ସିଝିଗଲାଣି। ଏହାକୁ ଆମେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା, ଯାହାଫଳରେ ତଳ ଆଳୁ ଲାଗିଯିବ ନାହିଁ। ଏହା ଭଲସେ ସିଝିନି, ପୁଣି ଏହାକୁ ଘୋଡ଼େଇ ଦେବା। ଏବେ ଦେଖିପାରୁଥିବେ ଆଳୁ ଓ ଛତୁ ଅଳ୍ପ କିଛି ସିଝିଗଲାଣି। ଏବେ ଆମେ ଏହାକୁ ନ ଘୋଡ଼େଇ କିଛି ସମୟ ଏପଟ ସେପଟ କରିବା। ଏବେ ଦେଖିପାରୁଥିବେ ଆଳୁ ଓ ଛତୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ପକାଇବା। ଆପଣ ଚାହିଁଲେ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ମୁଁ ଏଠି ଘରେ ଗୁଣ୍ଡ କରାଯାଇଥିବା ଲଙ୍କା ୟୁଜ୍ କରିଛି, ଯାହାଫଳରେ ଟିକେ ଅଧିକ ରାଗ ଲାଗିବ। ତାପରେ ଆପଣ ଦେଖିପାରୁଥିବେ ଆମର ଛତୁ ଭଜା ପ୍ରସ୍ତୁତ ହୋଇଗଲା। ଏହାର ରେସିପି ବହୁତ ଇଜି ଏବଂ ଆପଣ ଏହାକୁ ବହୁତ ସହଜରେ ବନେଇ ପାରିବେ। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଥାଏ। ପଖାଳ ସହିତ ଏହାର କମ୍ବିନେସନ୍ ବହୁତ ଭଲ। Thank you for watching, bye.